ମହିଳାମାନେ ରୁଦ୍ରାକ୍ଷ ଧାରଣ କରିପାରିବେ କି? ରୁଦ୍ରାକ୍ଷ, ରୁଦ୍ର ଅର୍ଥ ଭଗବାନ ଶଙ୍କର ଏବଂ ଅକ୍ଷ ଅର୍ଥ ଲୁହ। ଭଗବାନ ଶିବଙ୍କ କିଛି ବୁନ୍ଦା ଅଶ୍ରୁ ଭୂମି ଉପରେ ପଡ଼ିଲା ଏବଂ ଭଗବାନ ଶିବଙ୍କ ଆଜ୍ଞା ପାଇଁ ବୃକ୍ଷରେ ରୁଦ୍ରାକ୍ଷ ଫଳ ଭାବରେ ପ୍ରକଟ ହେଲା। ଯେମିତି ମଧ୍ୟ ଦୁଃଖ କଷ୍ଟ ହୋଇଥାଉ, ରୁଦ୍ରାକ୍ଷ ଧାରଣ କଲେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। କୁହାଯାଏ, ରୁଦ୍ରାକ୍ଷ ମାଳାକୁ ବାଦ୍ ଦେଲେ ଏମିତି କୌଣସି ମାଳ ନାହିଁ ଯାହା ଏତେ ଶୁଭଦାୟକ। ସଂସାରରେ ରୁଦ୍ରାକ୍ଷ ଧାରଣ ଠାରୁ ବଡ଼ କିଛି ନାହିଁ। ରୁଦ୍ରାକ୍ଷର ଦୁଇଟି ପ୍ରଜାତି ରହିଛି, ରୁଦ୍ରାକ୍ଷ ଏବଂ ଭଦ୍ରାକ୍ଷ। କୁହାଯାଏ, ରୁଦ୍ରାକ୍ଷ ମଝିରେ ଭଦ୍ରାକ୍ଷ ପିନ୍ଧିଲେ ଶୁଭ ଫଳ ମିଳେ। 100 ରୁଦ୍ରାକ୍ଷ ବିଶିଷ୍ଟ ମାଳ ପିନ୍ଧିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ନଜିର ରହିଛି। 108 ବିଶିଷ୍ଟ ରୁଦ୍ରାକ୍ଷ ମାଳ ପିନ୍ଧିଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। 140 କିମ୍ବା 26ଟି ରୁଦ୍ରାକ୍ଷ ବିଶିଷ୍ଟ ମାଳକୁ ମସ୍ତିଷ୍କରେ ଧାରଣ କରିବା ଭଲ। 16ଟି ରୁଦ୍ରାକ୍ଷ ବିଶିଷ୍ଟ ମାଳକୁ ହାତରେ ଧାରଣ କରିବା ଶୁଭ ହୋଇଥାଏ। 108, 50 ଏବଂ 27ଟି ରୁଦ୍ରାକ୍ଷ ବିଶିଷ୍ଟ ମାଳ ଧାରଣ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଏ, ଯେଉଁ ମାଳକୁ ଧାରଣ କରାଯାଏ ତାହାକୁ ଜପ କରିବାରେ ବ୍ୟବହାର କରିବା ଅନୁଚିତ ଏବଂ ଯାହାକୁ ଜପ କରାଯାଏ ତାକୁ ଧାରଣ କରିବା ଅନୁଚିତ। ଜଣେ ବ୍ୟବହାର କରିଥିବା ରୁଦ୍ରାକ୍ଷ ଆଉ ଜଣେ ବ୍ୟବହାର କରିବା ଅନୁଚିତ। ରୁଦ୍ରାକ୍ଷକୁ ପୂଜା କରିବା ମାତ୍ରେ ହିଁ ତାକୁ ଧାରଣ କରିବା ଉଚିତ। ରୁଦ୍ରାକ୍ଷ ଧାରଣ କରିଥିବା ବେଳେ ମାଂସ, ମଦ ଏବଂ ରସୁଣ ଓ ପିଆଜ ଖାଇବା ଅନୁଚିତ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମହିଳାମାନେ ରୁଦ୍ରାକ୍ଷ ଧାରଣ କରିବା ଉଚିତ ନା ଅନୁଚିତ? ଶୁଭ ନା ଅଶୁଭ? ଏହି ପ୍ରଶ୍ନ ଅନେକ ମନରେ ଆସେ। କେହି କେହି ବାରଣ ମଧ୍ୟ କରନ୍ତି। କିନ୍ତୁ ବାସ୍ତବ କଥା ଉପରେ ସାମାନ୍ୟ ଯତ୍ନବାନ ହେବା ନିହାତି ଜରୁରୀ। ମହିଳାମାନେ ପୁରୁଷଙ୍କ ଭଳି ରୁଦ୍ରାକ୍ଷ ଧାରଣ କରିପାରିବେ। ଏହା ବାଦ୍ ନାରୀ ହୁଅନ୍ତୁ କିମ୍ବା ପୁରୁଷ, ରାତିରେ ଶୋଇବା ବେଳେ ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ।